ଏକଦମ ଖାଉଥିଲେ ଯେମିତି ଲାଇଟ୍ଟା ପଡ଼ିଲା ସାଙ୍ଗେ ସାଙ୍ଗେ ଉଡ଼ି ପଳେଇ ଆସିଲେ। ଫିଞ୍ଚେସ୍ ମାନେ ଆପଣମାନଙ୍କୁ କେମିତି ଲାଗନ୍ତି କମେଣ୍ଟ ସେ ଖାଇଦେବୁ ଆସେ ଟିକେ ବାହାର ପଦାକୁ। କିନ୍ତୁ ସେ ପଦାକୁ ବାହାରୁନି ଲୁଚିଗଲା ଲାଇଟ୍ ଯେମିତି ପଡ଼ିଲା ଯେମିତି ଲାଇଟ୍ ପଡ଼ିଲା ଲୁଚିଗଲା ସମସ୍ତେ ସମସ୍ତଙ୍କୁ ଖୋଇ ଦେଉଛନ୍ତି ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ବାବାର ବ୍ଲଗ୍। ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ମୁଁ ତ ବର୍ତ୍ତମାନ ଟ୍ୟୁସନ୍ରେ ଅଛି, ଏଇଠି ଲୋପାମୁଦ୍ରା ବସିଛନ୍ତି, ଦେଖିପାରୁଥିବେ କେମିତି ଗୋଡ଼ ଉପରେ ଗୋଡ଼ ପକାଇକିନା ପିଲାମାନେ ଆମର ସମସ୍ତେ ଅଛନ୍ତି। ସମୟ ବର୍ତ୍ତମାନ 8 ହେଇଗଲାଣି, ପଢ଼ାପଢ଼ି ପ୍ରାୟ ସରିଗଲାଣି, ଆଉ ଅଳ୍ପ କେତେଟା ପିଲାଙ୍କର କେତେଟା କ୍ଲାସ୍ର ବାକି ଅଛି। ତ ପଢ଼ାପଢ଼ି ସାରିଲା ପରେ ଆଜିର କାମ ଆରମ୍ଭ ହେବ। କାଲି ରାତିରେ କିଛି ବି ଭିଡ଼ିଓ ବନେନି, କିନ୍ତୁ କାଲିର ଭିଡ଼ିଓରେ ଆପଣମାନେ ଭଲ ରେସ୍ପଣ୍ଡ ଦେଇଛନ୍ତି, କମେଣ୍ଟରେ ଜଣାଇଛନ୍ତି। ମୁଁ ଯେଉଁ ପଚାରିଥିଲି ଯେ କଲୋନୀ କଲେ ଠିକ୍ ହେବ ନା ସେପାରେଟ୍ କେଜ୍ କଲେ ଠିକ୍ ହେବ, ଆପଣମାନେ ସବୁ ଜଣାଇଛନ୍ତି। ମୋତେ ସେଇଟା ବହୁତ ଭଲ ଲାଗିଲା, କାରଣ କମେଣ୍ଟ ମାଧ୍ୟମରେ ମୁଁ ଜାଣିବାକୁ ଚାହୁଁଥିଲି କେଉଁଟା ଠିକ୍ ହେବ କେଉଁଟା ଭୁଲ ହେବ। ତ ଏବେ ତ ପିଲାମାନେ ଆମର ବସିଛନ୍ତି, ପଢ଼ା ଚାଲିଛି, ତ ଏଇ ଦେଖିପାରୁଥିବେ ପଢ଼ା ଚାଲିଛି, ପିଲାମାନେ ସମସ୍ତେ ବସିଛନ୍ତି, ତାଙ୍କର ଜେଝା ବାଠ ଜେଝା ପଢ଼ୁଛନ୍ତି, ଆଉ ଲିଜନ ମିଲି ବି ଏଇଠି ବସିଛନ୍ତି। ସେପଟେ ରାନୁ ଏକୁଟିଆ ପଛରେ ବସିଛି, କାରଣ ତା'ର ଅଙ୍ଗୀକାର ଚାଲିଛି ନା। ଏଠି ଦେଖିପାରୁଥିବେ ମାମା, ସବୁ କ୍ଲାସ୍ରୁ ଅଳ୍ପ ଅଳ୍ପ ପିଲା ଆସିଛନ୍ତି, ଏମାନେ ବୁଝିବେ ବୋଲି ମୋ ପାଖରେ ଠିଆ ହେଇଛି। ମୁଁ ବୁଝେଇ ପା ଯାଇଥିଲି, କ'ଣ କରିଦେଇଛ? ହଁ, ଯେଉଁଟା ବୁଝେଇଥିଲି କରିଦେଇଛ। ଆଜି କ'ଣ ପଢ଼ା ହେବ? 8 9 9 ପରୀକ୍ଷା ପାଇଁ କଲେଣି, ସ୍କୁଲରେ ସାର୍ କିଛି ଦେଲେଣି ଇଏ। ଆଉ ସେଠି ଦେଖିପାରୁଥିବେ ଆଲୋକ ତା'ର ଚୁପଚାପ ବସି ପାଠ ପଢୁଛି, ଯେହେତୁ ତା'ର ଦଶମ, ବାବୁନା ତ ଆସିନି, ତ ଦଶମଟା ବଡ଼ ପରୀକ୍ଷା, ସେଥିଲାଗି ସେ ତା'ର ବସି ପାଠ ପଢୁଛି। ଏଠି ଦେଖିପାରୁଥିବେ ପଛରେ 2 ସପ୍ତମ ପିଲା ବସିଛନ୍ତି, ଆଉ ଏଠି ଝିଅ ପିଲା 3 ବସିଛନ୍ତି, ଦେଖିପାରୁଥିବେ ପ୍ରତିମା ତା'ର ଏକା ବସିଛି, ଆଉ ରାନୁ ଯାଇ ସେଠି, ସେ 2 ଏକା କ୍ଲାସ୍, କିନ୍ତୁ ସେମାନେ ଏଠି ବସିଛନ୍ତି। ଆଉ ଦିଦି ତାଙ୍କର ରାଗିକି ବସିଛନ୍ତି, କାରଣ ହେଉଛି ଆଜି ବୁଲିବାକୁ ଟିକେ ଯାଇଥାନ୍ତେ ମୋତେ କହୁଥିଲେ, ତ ଦେଖାଯାଉ କ'ଣ ହେଉଛି ଦିନମାନ କ'ଣ ହେଉଛି। ଦେଖିପାରୁଥିବେ ମୁହଁରେ କେତେ ରାଗ ଝଲସୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ଚୁପଚାପ ପୁରା ନିରବ। ଏଇ ଦେଖିପାରୁଥିବେ କେତେ ରାଗ, କିଛି କହିବେନି ଆଜି, କାରଣ ରାଗ ନା କ'ଣ ହେଲା ଲୋପାମୁଦ୍ରା, ଆଜି କିଛି କହିବେନି, ପ୍ରତିଜ୍ଞା କରୁଛନ୍ତି ଯେ ମୁଁ ଆଜି କିଛି ବି କହିବିନି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବର୍ତ୍ତମାନ ପିଲାମାନଙ୍କୁ ପଢ଼ା ହେବ, କାରଣ ପିଲାମାନେ ଅପେକ୍ଷା କରିଛନ୍ତି ମୋତେ ପଢ଼େଇ ବୋଲି। ଜଲ୍ଦି ଜଲ୍ଦି ପଢ଼େଇ ଦେଲା ପରେ ତା'ପରେ ଗାଧୁଆପଦା ସାରିଦେବା, ଗାଧୁଆପଦା ସାରିକି ତା'ପରେ ମୋର ତ ରେଗୁଲାର କାମ ଆପଣମାନେ କ'ଣ ଜାଣିଛନ୍ତି। ଆପଣମାନେ ଯୋଡ଼ି ରୁହନ୍ତୁ, ଦେଖିବେ ସବୁ ଜିନିଷ ଯାହା ଆଜି ଦିନମାନ ହେବ, ଆପଣମାନେ ଦେଖିବେ କୁଆଡ଼େ ବୁଲିବାକୁ ଯିବାର ଅଛି କ'ଣ ଦେଖାଯାଉ। ଲୋକମାନେ ତ କହୁଛନ୍ତି, ଦେଖାଯାଉ ମୁଁ ଆଗେ ଟ୍ୟୁସନ୍ ଶେଷରେ, ତା'ପରେ ଗାଧୁଆପଦା ସାରିଦେବି, ତା'ପରେ ଯାହା ହେବ ଦେଖା। ବର୍ତ୍ତମାନ ମୁଁ ଗାଧୋଇପାଧି ଦେଖିପାରୁଥିବେ ରେଡ଼ି, ସମୟ ପାଖାପାଖି 10:30 ହେଇଗଲାଣି, ବର୍ତ୍ତମାନ ଆମେ ଖାଇବାକୁ ବସିଯାଇଛୁ ଲୋକମାନଙ୍କର ମୋର। ଏବେ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖିପାରୁଥିବେ ରୁଟି, କାଲି ରାତିର ବାସି ରୁଟି, ଏଇଠି ଦେଖିପାରୁଥିବେ ଭଜା ଆଳୁ ଭଜା, ଏଇଟା ବି କାଲି ରାତିର ଛେନାଟା, ଏଇଟା ହେଉଛି ସେଉ ଆଉ ମିକ୍ସଚର୍ ଅଛି, ପିଆଜ ଅଛି ଗୋଳା ହେବ। ଲୋକମାନଙ୍କର ଦେଖିପାରୁଥିବେ ପଖାଳ, ଏଇଟା ହେଉଛି କାଲି ରାତିର ଟମାଟୋ ଖଟା, ମାନେ କାଲି ଦିନର ଟମାଟୋ ଖଟା। ଦେଖିପାରୁଥିବେ ବହୁତ ସାରା ଖାଇବା ହେଇ, ବହୁତ ସାରା ଖାଇବା ଜିନିଷ ଅଛି। ମୋବାଇଲ୍ କ'ଣ କଲ? ଦେଖିବେ ଖାଇବାର ଜିନିଷ ରେଡ଼ି ପୁରା, କେବଳ ମିକ୍ସଚର୍ଟା ଗୋଳା ନାଇଁ ମୁଁ ଗୋଳିବିନି ତୁମ। ତ ଲୋକମାନଙ୍କର ମିକ୍ସଚର୍ ଗୋଳେଇବେ ତାଙ୍କ ହାତରେ, ଦେଖିପାରୁଥିବେ ପିଆଜ ଲଙ୍କା ଗୁଣ୍ଡ ସେଉ ନା ମିକ୍ସଚର୍ ହେଇ ମିଶା ହେଇଛି, ଲୁଣ ଅଳ୍ପ ପକାଇଲେ ଅଳ୍ପ ପକାଇ ନା ଲୁଣିଆ ହେଇଯିବ। ଦେଖିପାରୁଥିବେ ଆମେ ତ ଖାଇବା ପାଇଁ ବସିଛୁ ବର୍ତ୍ତମାନ, ଖାଇବାରେ ଆଜି ବହୁତ ସାରା ଆଇଟମ୍ ହେଇଛି। ଦେଖିପାରୁଥିବେ ମୁଁ ରୁଟି ସାଙ୍ଗରେ ଖାଇବି ସବୁକିଛି ମଡ଼େଇକି, ମିକ୍ସଚର୍ ବି ଖାଇବି, କିନ୍ତୁ ଲୋକମାନଙ୍କର ତ ପଖାଳ ପ୍ରିୟ, ସେଥିପାଇଁ ସେ ପଖାଳଟା ଖାଇବେ। କିନ୍ତୁ ଆଜି ଯିବାର ଥିଲା ବୁଲିବା ପାଇଁ, କିନ୍ତୁ ଆମେ କୁଆଡ଼େ ଯାଇପାରିଲୁନି। ଦେଖିପାରୁଥିବେ ଖାଇବା ଆରମ୍ଭ କର, ମୁଣ୍ଡ ବୁଲେଇଲା ଖାଇ ଟେଷ୍ଟ କର କେମିତି ହେଇଛି। ଅରୁଆ ପଖାଳ ତା ସହିତ ଭଜା ମିକ୍ସଚର୍ଟା ଖଟା ହେଇ, ଦେଖିପାରୁଥିବେ ଟେଷ୍ଟ କେମିତି ଅଛି, ସୁପର ତ ସୁପର ନା ସୁପର ସେ ଉପର ସୁପର ସେ ଉପର ତ ସୁପର ସେ ଉପର ଦେଖିପାରୁଥିବେ ଖାଇବାଟା, ବର୍ତ୍ତମାନ ମୁଁ ଟେଷ୍ଟ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟେଷ୍ଟ କରିବା ଖାଇବାଟା, ରୁଟି ସାଙ୍ଗରେ ଭଜା, ଦେଖିପାରୁଥିବେ ବାସି ରୁଟି ସହିତ ଭଜା, ଭଜା ପୁରା ମସ୍ତ ହେଇଛି, ତାହେଲେ ଲୋପାମୁଦ୍ରାରେ ବନେଇଛନ୍ତି ଆହୁରି ମସ୍ତ ହେଇଛି। ଛୋଟବେଳେ ମୋର ପିଅନ୍ ସେଥିରେ ରୁଟି ଭଜା, ରୁଟି ଆଳୁ ପିଆଜ ପଡ଼ି ଭଜା ହେଇଥିବ, ବଢ଼ିଆ ଲାଗେ, ମସ୍ତ ଲାଗୁଛି। ମୁଁ ଏଇନା 5-6 ରୁଟି ପୁରା ଉଡ଼େଇଦେବି, ମୁଁ ଖାଇସାରେ ତା'ପରେ ଆମ ଚଢ଼େଇଙ୍କର ଗୋଟେ ଖଣ୍ଡିଆ ହେଇଛି, ଗୋଟେ ମାନେ ରୁମ ଉଠିଯାଇଛି, ମୁଁ ସେଇଟା ଆପଣମାନଙ୍କୁ ଯାଇ ଦେଖାଇବି, ତାଙ୍କୁ ସଫ୍ଟ ଫୁଡ଼୍ ବି ଦେବି। ତ ଖାଇସାରେ ବହୁତ କାମ ଅଛି, ଆପଣମାନେ ଦେଖ, ମାନେ ଖାଇବା ପିଇବା ମୋର ସରିଯାଇଛି, କିନ୍ତୁ ଆମର ଏଠି ପ୍ରବଳ ଜୋରେ ବର୍ଷା ଉଠେଇଲାଣି। ଆପଣମାନେ ଦେଖିପାରୁଥିବେ ବୋଉ ପୁରା ତାଙ୍କର ସବୁ ଲୁଗାପଟା ଯେଉଁ ଶୁଖେଇଥିଲେ ନେଇକି ଯାଉଛନ୍ତି, କିନ୍ତୁ ଚଢ଼େଇମାନଙ୍କୁ ସଫ୍ଟ ଫୁଡ଼୍ ଦିଆହେବ, ସେଥିପାଇଁ କଖାରଟା ସେଠି କଟା ହେଉଛି, ଦେଖିପାରୁଥିବେ କଖାରଟାକୁ ଘୋରିକି ଦେବି। ଚାଲନ୍ତୁ ଦେଖିବା ଲୋପାମୁଦ୍ରା ସେଇଟା କ'ଣ କରୁଛନ୍ତି ବାରିଆଡ଼େ, ମୁଁ ଟିକେ ଚପଲଟା ମାଟିଦେବି, ତା'ପରେ ବାରିକି ଯିବେ, ଆମେ ବାରିର ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ବହୁତ ଜୋରରେ ବର୍ଷା ଆସିଲାଣି, କିନ୍ତୁ ମୁଁ ଏଠି କାହିଁକି ଆସିଛି ଆପଣମାନେ ଜାଣିନାହାନ୍ତି।
ମୁଁ ଆପଣମାନଙ୍କୁ ଦେଖାଉଛି ବୁଲିକି। ତ ହେଇ ଦେଖିପାରୁଥିବେ ଏଠି ଆମର ଚାଲୁଛି ବାସନ ମଜା, କାହିଁକିନା ସରକାରୀ ପାଣି ଦେଇଛି ନା, ସରକାରୀ ପାଣିରେ ମଜା ଦେଇଛି। କାହିଁକି ଆମେ ଆଉ ପାଣି ଖର୍ଚ୍ଚ କରୁ, ଆମେ ପାଣି କାହିଁକି ଖର୍ଚ୍ଚ କରୁ, ସେଥିପାଇଁ ଏଇଥିରେ ଏଇ ପାଣିରେ ୟୁଜ୍ କରିଦେଲେ ଗଲା। ଏଇଥିରେ ମୁଁ ଆକ୍ଚୁଆଲି ଗାଧଉଥିଲି, କିନ୍ତୁ ଏଠି ଯେହେତୁ ଅପରିଷ୍କାର ହେଇଯାଇଛି ତ ସେଥିଲାଗି ଗାଧେଇବାକୁ ଇଚ୍ଛା ହେଉନି। ଅପରିଷ୍କାର ହେଇନି ଆଉ କେତେ, ଆମର ଏଠି ଗାଡ଼ିଆଟା ପୁରାପୁରି ନଷ୍ଟ ହେଇଗଲାଣି, ବହୁତ ବର୍ଜ୍ୟବସ୍ତୁ ପଡ଼ିକି ମଶା ବି ଜୋର ହେଉଛନ୍ତି, ତେଣୁ ସେଇଟା ଗୋଟେ ଡେଞ୍ଜର ଆମ ପାଇଁ। କିନ୍ତୁ ଲୋକମାନେ ସେଠି ବସି ମାଜୁଛନ୍ତି ଦେଖିପାରୁଥିବେ, କିନ୍ତୁ ଚଢ଼େଇମାନଙ୍କର ଧୋଇବି, ମୋତେ କହୁଛନ୍ତି ବାସନରେ ଧୋଇଦେବ, କ୍ୟାମେରା କିଏ ଧରିବ। ଲୋପାମୁଦ୍ରା କେତେ କଷ୍ଟ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ହଁ ତ ଆପଣମାନେ କିଏ, ଆପଣମାନଙ୍କ ୱାଇଫ୍କୁ ହେଲ୍ପ କରନ୍ତି କି ନାହିଁ ମୋତେ କମେଣ୍ଟସ୍ ଜଣାନ୍ତୁ। ମୁଁ କିନ୍ତୁ ହେଲ୍ପ କରେ, ଧୁଆଧୁଇ କରିଦେବି ବାସନ ଫାସନ, କାରଣ ସମସ୍ତେ ମିଳିମିଶି କାମ କରିଦେବା ତା ଭଲ। ଆମେ ପୁଅ ପିଲା ବୋଲି ଯେ ଖାଲି ଗର୍ବ ଦେଖିବା, ଆମେ ପୁଅ ପିଲା ଖାଲି ଖାଇକି ବସିଯିବୁ, ବାସନ ପକାଇଦେଇ ସ୍ତ୍ରୀ ମାଜିବୁ, ସେଇଟା ଭୁଲ କଥା। ନିଜ କାମ ବି ନିଜେ କିଛି କରିବା ଉଚିତ, ଆଉ କାମରେ ସାହାଯ୍ୟ କରିବା ଉଚିତ, ଖାଲି ସ୍ତ୍ରୀକୁ ନୁହେଁ, ମାଆଙ୍କୁ ବି ହେଲ୍ପ କରିବା ଦରକାର, ବାପାଙ୍କୁ ବି ହେଲ୍ପ କରିବା ଦରକାର, ଭାଇଙ୍କୁ ବି ହେଲ୍ପ କରିବା ଦରକାର, ଆଉ ସ୍ତ୍ରୀକୁ ବି ହେଲ୍ପ କରିବା ଦରକାର। କ'ଣ ହେଲା, ଲୋକମାନେ କହୁଛନ୍ତି ଯେ ଖାଲି କଥା କହିଦିଅ ବଡ଼ ବଡ଼, କିନ୍ତୁ କାମ ନାହିଁ, ବିଲକୁଲ କାମ ଜିରୋ ନାହିଁ। ମୁଁ କିନ୍ତୁ କିଛିଟା କିଛି ହେଲ୍ପ କରେ, ଆପଣମାନେ ଜାଣିଛନ୍ତି, କାରଣ ଆପଣମାନେ ଦେଖିତେ ଭିଡ଼ିଓ ମଧ୍ୟରେ ମୁଁ ବେଳେବେଳେ ଲୋକମାନଙ୍କୁ ହେଲ୍ପ କରେ। ଦେଖିବେ ତ ସେ ତାଙ୍କର ବାସନଟା ମାଜୁଛନ୍ତି, ମାଜି ସାରିଲା ପରେ ମୁଁ ତାଙ୍କ ଅପେକ୍ଷା କରୁଛି କଖାଟା ଘୋରାହବ, କଖାଟା ଘୋରା ହେଇ ଚଢ଼େଇମାନଙ୍କୁ ଦେବ। ଆଉ ଗାଜର ଥିଲା ନା ସରିଯାଇଛି, ଗାଜର ତ ଗାଜର ନାହିଁ, କିନ୍ତୁ ଗହମ ମୁଗ ପଡ଼ିଥିଲା, ସେ ଗହମ ମୁଗରେ କଖାରୁ ଗୋଳେଇ ଦେଇଦେବା। ବର୍ଷା କିନ୍ତୁ ପ୍ରବଳ ଜୋର ଆସିଲାଣି, କେତେ ଜୋର ବର୍ଷା ଗୁଡ଼ିଛି, ସେପଟଟା ଫାଙ୍କା ଅଛି ବର୍ଷ, କିନ୍ତୁ ଏପଟଟା ଦେଖିପାରୁଥିବେ ପୁରା ବର୍ଷା ହେଇ, କେତେ ଜୋରସେ ବର୍ଷା ଉଠେଇଛି। ଏପଟ ଫାଙ୍କା ଅଛି କିନ୍ତୁ ଏପଟ ବହୁତ ଜୋରରେ ବର୍ଷା ଉଠେଇଛି, ଓ ଏପଟରେ ଆମର ପୁରା ବଣ ହେଇଗଲାଣି, ଦେଖିପାରୁଥିବେ ବାରି ପୁରା ବଣ, ତେଣୁ ସେଠି ଦେଖିପାରୁଥିବେ ଆମ ବାରି ପୁରା ବଣ ହେଇଯାଇଛି, କାହିଁକିନା ବର୍ଷା ଦିନ ଯେହେତୁ ଏଗୁଡ଼ା ସବୁ ଘାସ ଫାସ ଉଠିକି ପୁରା ବଣ ହେଇଛି, ଏଗୁଡ଼ା ସଫା କରିବାକୁ ପଡ଼ିବ, ଗୋଟେ ଦିନ ଲାଗିବ ଯାହାବି ହେଲେ। ଏଠି ଦେଖିବେ ତ ଦାନା ଗଛରେ ବହୁତ ସାରା ଦାନା ହେଲାଣି, ଦେଖିପାରୁଥିବେ ବହୁତ ସାରା ଦାନା ହେଇଛି, ଏଠି ହେଇଛି, ଏଠି ହେଇଛି, ତ ଆପଣମାନେ ତ ଦେଖିପାରୁଥିବେ କେତେ ସାରା ଦାନା ହେଇଛି। ଏ ପାଚିକି ଝଡ଼ି ଯାଉଛି ବୋଧେ ଦାନା, ଦାନା ପାଚିକି ଝଡ଼ି ଯାଉଛି ବୋଧେ, ଦାନା ବୋଧେ ପାଚିକି ଝଡ଼ି ଯାଉଛି, ଝଡ଼ୁନି ତ ମୋତେ କିନ୍ତୁ ଲାଗୁଛି ଝଡ଼ିଲା ଭଳିଆ, ଦେଖିପାରୁଥିବେ ପାଚିନି ନାଇଁ, ଏତେ ଗୁଡ଼ା ହେଇଛି ଯେ କିନ୍ତୁ ଖାଇବାକୁ କେତେବେଳେ ଦିଆହେବ ଆମେ ଜାଣିନୁ, ପାଚିକି ଝଡ଼ି ଯାଉଛି ନା, ଝଡ଼ିଲା ଭଳିଆ ଲାଗୁଛି। ତ ମୋତେ ଏ କ୍ଲାଇମେଟ୍ରେ ଏଗୁଡ଼ା ହୁଏନି, ସେଥିଲାଗି ଝଡ଼ି ଯାଉଛି ମୁଁ ଭାବୁଛି, ତ ପାଚିଗଲା ନଦେଲେ ସେ ଝଡ଼ି ଯାଉଛି ନାଇଁ କି, ଦେଇଦେବା କଥା କଞ୍ଚା କଞ୍ଚା ନେଇକି ଦେଇଦେବା କଥା। ଲୋକମାନେ ତ ମଜାମଜି କରିସାରିଲେ, ମୁଁ ଯାଉଛି କଖାରୁଟା ଘୋରିଦିଏ, କଖାରୁ ଘୋରିକି ତା'ପରେ ବ୍ୟାଟ୍ସମ୍ୟାନ୍କୁ ଦେବା। ଦେଖିପାରୁଥିବେ ଲୋକମାନେ ବର୍ତ୍ତମାନ ଘୋରୁଛନ୍ତି କଖାରୁ, କଖାରୁ ଘୋରା ସରିଲା ପରେ ବ୍ୟାଟ୍ସମ୍ୟାନ୍କୁ ଦିଆଯିବ ଆଜି, କାରଣ ଗହମରେ ତାଙ୍କୁ ମିକ୍ସ କରି ଦିଆଯିବ। ଦେଖିପାରୁଥିବେ ଘୋରାଟା କେଉଁ ରେଟ୍ରେ ହେଉଛି, ଗାଜର ତ ନାହିଁ, ନହେଲେ ଗାଜର ବି ଦିଆହେଇଥାନ୍ତା, ଆଉ କିଛି ଗ୍ରୀନ୍ ଭେଜିଟେବୁଲ ବି ନାହିଁ, କେବଳ କଖାରୁ ଅଛି, କଖାରୁ ମିକ୍ସ କରି ଦିଆଯିବ ତାଙ୍କୁ। ଡେଲି ଡେଲି ସବୁ ଜିନିଷ ମିକ୍ସ କରିଦେଲେ ଭଲ ନାହିଁ, ଲୋକମାନଙ୍କର ପ୍ରବଳ କାମ ଅଛି, ତାଙ୍କୁ ଡାକିକି ଆଣିବି ଜବରଦସ୍ତି, ହେଉଛି ଟିକେ କରିଦିଏ ଏଇଟା ଘୋଳିଦିଏ, କଖାରୁ କେଉଁଠି ଥୋଇଦେବ, ଓହୋ ମୋତେ ଖୋଇଦେବ, ଦେଖିବା କହୁଛନ୍ତି କଖାରୁ ଖୋଇଦେବ, ସେଇ ଦେଖିପାରୁଥିବେ। ତ ଘୋରା ସରିଯାଏ, ତା'ପରେ ଗହମରେ ଗୋଳେଇ ସାରିକି ମୁଁ ଚଢ଼େଇମାନଙ୍କୁ ଦେଇଦିଏ, ତା'ପରେ ଆପଣମାନଙ୍କୁ ଦେଖେଇବି ନାହିଁ କି ବ୍ୟାଟ୍ସମ୍ୟାନ୍ କେମିତି ଆମର ଖାଉଛନ୍ତି। ହଁ ଆଉ ଆଜି ତ କିଛି ସଫ୍ଟ ଫୁଡ଼୍ ଦେବାର ନାହିଁ, ଏ ଯେଉଁ ମେଡ଼ିସିନ୍ ଦେବାର ନାହିଁ, କିନ୍ତୁ ଦେଖିପାରୁଥିବେ ଏଇଟା ମୋର ମେଡ଼ିସିନ୍ ବକ୍ସ, ସବୁ ଜିନିଷ ଏଇ ଥୁଆ ହେଇଛି, ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଟା ହେଉଛି ମେଡ଼ିସିନ୍ ବକ୍ସ, ଏପଟେ ଅଛି ଭିଟାମିନ୍ ଏ ଟ୍ରିଟେଡ଼, ମଝିରେ କ୍ୟାଲସିୟମ୍, ସେଇଟା ହେଉଛି ସ୍ପ୍ରେଟା, ଆଉ ସେପଟେ ହ୍ୟାଣ୍ଡ ଫିଡ଼ିଙ୍ଗ ପାଇଁ, ଯେଉଁ ବେବିର ହ୍ୟାଣ୍ଡ ଫିଡ଼ିଙ୍ଗ ପାଇଁ ଡେଟଲ୍, ଏଇଟା ହେଉଛି ସିପ୍ଲା ମାନେ ଏମ୍ପଜିସ୍ ପ୍ଲସ୍ ମାନେ ଲୁଜ୍ ମୋସନ୍ ଲାଗିଲେ, ଏଇଟା ହେଉଛି ଭିମ୍ରାଲ୍, ତା ଯେଉଁଟା ପଡ଼ି ସେଇଟା ହେଉଛି ଭିଟାଡ୍ରପ୍, ଏଇଟା ହେଉଛି ବେଟାଡ଼ିନ୍, ଏଇଟା ହେଉଛି ସିରିଞ୍ଜ। ତ ଦେଖିପାରୁଥିବେ କେତେ ସାରା ମେଡ଼ିସିନ୍ ରହିଛି, ଆହୁରି ମଧ୍ୟ ମେଡ଼ିସିନ୍ ଆସିବ, ଆଉ ଯାହା ଯାହା ଦରକାର ଏତିକି ବର୍ତ୍ତମାନ ପାଇଁ ଅଛି। ଚଢ଼େଇମାନେ ସେଠି ଦେଖିପାରୁଥିବେ ସମସ୍ତେ ବସିଛନ୍ତି ପୁରା, ତାଙ୍କୁ ଖାଇବାକୁ ଦେଲା ପରେ ମୁଁ ଯାଇ ଆପଣମାନଙ୍କୁ ଦେଖିବି, ଦେଖିବାକୁ ଏଉଠୁ କେମିତି ଲାଗୁଛି, ଆମର ଚଢ଼େଇମାନେ ଯେଉଁ ଥୁଆ ହେଇଛନ୍ତି କେମିତି ଲାଗୁଛି କମେଣ୍ଟସ୍ ଜଣାନ୍ତୁ, କାରଣ ସବୁ ବାର୍ଡ଼ସ୍ ଏଇଠୁ ଦେଖାଯାଉଛନ୍ତି ପୁରା, ପୁରା ଦୂରରେ ଅଛନ୍ତି ଅବଶ୍ୟ, କିନ୍ତୁ ଭଲ ଦେଖାଯାଉଛନ୍ତି, ସମସ୍ତେ ଛୁଆ ଫୁଟେଇ ସାରିଲେଣି ଅଣ୍ଡାରୁ। ମୁଁ ଦେଖେଇବି ତାଙ୍କୁ ସଫ୍ଟ ଫୁଡ଼୍ ଦେଇସାରି, ମୁଁ ଆପଣମାନଙ୍କୁ ଦେଖାଉଛି ନା କ'ଣ, ସଫ୍ଟ ଫୁଡ଼୍ ଦେଇସାରି ତାଙ୍କୁ ଦେଖେଇବା ଆଉ, ଦେଖି ଘୋରା ଅଲରେଡ଼ି ସରିବା ସରିବା ଉପରେ ମୁଁ ଗହମ ଗୋଳେଇ ଦେଇ ତାଙ୍କୁ ଖାଲି ଦେଇଦିଏ। ମୁଁ ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ଙ୍କୁ ଦେଇଦେଇଛି ଗହମ ସହିତ କଖାରୁ ଘୋରିକି,
से केते मजेदार भाव में खाऊँ आपने देखिपे यहाँ हूँ ब्लू केज जोटा कि दी जन अच्छा गोटे हूँ ग्रीन फीमेल आउटा हूँ ब्लू मेल दिजा के मजादार भाव में खाऊँ आपने देखिपे तो अंडा फुटे कि अंडा सतटा दे देखिपे से तार मन भरी खाऊ पेट पूरा कि खा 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 देखिपे आ ब्लूटा खाऊला मत जो देखला कौन पलैगला मुझे जानी कहीं से उड़ी पड़ा आई जाए मठिया भितर भोसिकी पशिक खाइब आसिक मत लगुच पुणी कारण अनौज तो ये देखिपे ब्लूटा जाए सेठी बस तो देखा जाऊनि अंडा अच्छी जेहेतु सी जाए पशिगला ब्लूटा ये बस देखिपे ब्लूटा ये बस अनेकत जीव खाइब आम फिंचेस मानक भी टी देख देख फिंचेस मैंने के स्वादिष्ट भाव में खाऊ कखारु आउ जो दिहाइतला गहम मुग सोला पिंचेस मानक पूरा प्रिय से पूरा दौ दौ पूरा डेईपल तले दीगला एपे कौन जगह नहीं देवाक तले दीजिए देखिपे ना तले देवार कौन रिजिन ही ना तो सी खाऊ जमी लाइटा पड़ा सांगे सांगे उड़ी पड़े आसे पिंचेस मैंने आपण मूँ केमती लगे कमेंट्स जनातु पूरा मिनि मिनि चढ़े ही देखिपे जेब्रा फिंच बेंगल फिंच दिन जाक थंट पूरा नाल बेंगल फिंचटा पूरा नॉर्मल ये तीन मूर्ति कि बस देखिपे से कि सफल खाया जाए ना हुई देवा का जीवे तलू कि जाऊना देखते हईराण ये मुझे कर खाइबे बोली कि तलू बहुत तले रही से देखा जाऊनी तलू हुई से खाइबे कि आम देखिए अन्य के खाऊ मैंने देखिपे मैंने आसिक अलरेडी खाइबा आरंभ कर सारे टीफिन दि जा देखिए तो टीफिन तो देखा जाऊन कौन अच्छे हे देखे आपण हे देखिपे ह्वैटा खाऊ वाओ कितने क्यूट देखा आपने देखते गाजर कखारू सहित जो गहम दिखाई के क्यूट भाव से खाऊँ आपण मैंने देखिपे आखि देखिपे पूरा रेड पूरा रेड ये बास्ट कौन है ना आम तार ये कौन रूम उपड़ी जाए मुझे जापार नहीं देखिपे के सारा रूम उपड़ी जाए तार कारण भी मुझे जानी कहीं कि देखिपे मुझ यार उपाय भी जानी दयाकर जो मैंने जानते कमेंट्स कहतु केमी तार रूम उपड़ा एत मुझे जापर कारण यहाँ मेल चढ़ईटा बड़ चढ़ईटा सी तार रूम सबूक उपड़ी जाए बेकुर किए कामुड़ी पके किए कौन है मुझे तो जानी कितु तार ई हो देखिपे ये देखिपे ह्वैट मेल आ ह्वैट फिमेल तो ह्वैट मेल जाए तो कौन आसे सफ्ट फुड दिहला तु खाइबू आसे टी बाहर पदा को किंतु से पदा को बाहर ना लुचिगला लाइट जमी पड़ा जमी लाइट पड़ा लुचिगला समस्ते समस्त खोई दूसरी देखिपे सी ता फिमेल को खोई दूसरी ये ता फिमेल को खोई दूसरी देखिपे सी ता फिमेल को खोई दूसरी ये ता फिमेल को खोई दूसरी देखिपे देखिपे ह्वैट मेल ह्वैट फिमेल के सुंदर लगुच कमेंट्स जन बहुत मोर बहुत पसंददार पेयर है ह्वैट मेल को ह्वैट फिमेल मोर सबुठ पसंदीदा पेयर होती दीज दीज जो ह्वैट मतलब ह्वैट चढ़े बहुत पसंद तेरे ह्वैट चढ़ई छड़ा मतलब आउ जो चढ़ई मागे मुझे देवी कि ह्वैट चढ़ई मुझे देवी क्या क्षमा करदे मत कि ह्वैट बार क्या देवी आ ग्रीन आसी जो येलो आसी मठिया पशिगला कि ह्वैटे जाए कि देखिए फिमेल पाखे पूरा वाओ हाउ ब्यूटीफुल से दुटा छुआ फुटे सारे ये दुटा छुआ अलरेडी फुटे सारे आहरी भी अच्छी ये देखिपे दीज जाक वाओ हाउ क्यूट देखिपे यहाँ हूँ ह्वैट फिमेल सीटा हूँ मेल देखते से बसा पड़ा बसा को पलैगला देखिपे यही दीज हो मोर पसंदीदा पेयर मत ये दीज बहुत भल लगे तापर जाए ह्वैटा देखिए फिमेलटा खाऊ मेलटा मेलटा खाऊ आसिक देखिपे मेलटा आसी खाऊ तो केज भितर रही है से आडजस्ट करके मोबाइल धरियापी पड़ू कारण कैमेरा तो भितर पकईन से मुझे मोबाइल सुट कर गुड़ाक सब देखिए के मजादार भाव से खाऊँ आपण को बताऊँ अब ब्लूटार कि चमा छाड़ जाए मुंडर तो से खाते डिस्टर्ब करानी पलैगला पुणी तो फिमेल जाए कि मठिया भितर देखिपे तो फिमेल देखिपे मठिया भितर ये कि तर खाऊ देखिपे
ଦେଖିପାରୁଥିବେ ଯେ ଖାଉଛି, ଏଇଟା ବି ମୋର ବହୁତ ପସନ୍ଦ, ଏ ବାଟଟା ବି ମୋର ବହୁତ ପସନ୍ଦ। ଆର ହେଉଛି ଗ୍ରୀନ୍ ଫିମେଲ, ଆର ହେଉଛି ଗ୍ରୀନ୍ ଫିମେଲ। ସେ ତାକୁ ଖାଇବାରେ ଡିଷ୍ଟର୍ବ କଲେ ଡିଷ୍ଟର୍ବ ହେଇଯିବ, ସେ କିନ୍ତୁ ବେଶୀ ସମୟ ତାକୁ ଡିଷ୍ଟର୍ବ କରିବ ନାହିଁ, ସେ ଖାଉ। ଆଉ ଏଠି ଦେଖିପାରୁଥିବେ ଗ୍ରେ କଲର୍ର ଫିମେଲ, ଆଉ ଏଇ କଲର୍ଟା ମୁଁ ଜାଣିନି କ'ଣ, ଆପଣମାନେ କୁହନ୍ତୁ। ହ୍ୱାଇଟ୍ ଆସି ତା ଭିତରେ ପଶିକି ଖାଉଛି, ମାନେ ଖାଇବା ପାଇଁ ଏତେ ତାଙ୍କର ଆଗ୍ରହ ଅଛି, ପଶିକି ଖାଇଲେଣି ତା ଭିତରେ। କିନ୍ତୁ ମଝିରେ ଗୋଟେ କେୟାର ମାନେ ଇଏରେ ମୁଁ ଦେଇନି, ତାଙ୍କୁ ବି ଦେବାକୁ ପଡ଼ିବ ଆଉ ତାକୁ ଥରେ କାଢ଼ିକି। ତ ସେମାନେ ଖାଆନ୍ତୁ, ତାଙ୍କୁ ବେଶୀ ଭିଡ଼ ବନେଇଲେ ସେ ପୁଣି ଡିଷ୍ଟର୍ବ ହେବେ। ହେଇ ହ୍ୱାଇଟ୍ ମେଲ୍ ସହିତ ହ୍ୱାଇଟ୍ ଫିମେଲ୍ ଦେଖିପାରୁଥିବେ, ହ୍ୱାଇଟ୍ ମେଲ୍ ହ୍ୱାଇଟ୍ ଫିମେଲ୍ ଦୁଇ ଜଣ ଯାକ ଏଇଠି ଅଛନ୍ତି, ଦେଖିଦିଅନ୍ତୁ ଭଲସେ। ମୋର ତ ଏଇଟା ସବୁଠୁ ପସନ୍ଦିତା ବାର୍ଡ଼ ପେୟାର, ବହୁତ କ୍ୟୁଟ୍ ଏମାନେ ଦେଖିବେ, କେତେ ପୁରା ଡୋ ଭଳିଆ ଦେଖାଯାଉଛନ୍ତି। ତ ହ୍ୱାଇଟ୍ ମେଲ୍କୁ ହ୍ୱାଇଟ୍ ଫିମେଲ୍, ହ୍ୱାଇଟ୍ ମେଲ୍କୁ ହ୍ୱାଇଟ୍ ଫିମେଲ୍, ପୁରା ଜବରଦସ୍ତ ଦେଖିପାରୁଥିବେ, କେତେ କ୍ୟୁଟ୍ ସେମାନେ ଲାଗୁଛନ୍ତି ଆପଣମାନେ ଦେଖିପାରୁଥିବେ। ତ ସେ ଖାଆନ୍ତୁ, ତାଙ୍କୁ ବେଶୀ ଡିଷ୍ଟର୍ବ କରିବା। ସବା ତଳ ଚାମ୍ବରରେ ମୁଁ ଦେଇଦେଇଛି, କିନ୍ତୁ ସେମାନେ ଖାଉଛନ୍ତି ହେଲେ ଦେଖିପାରୁଥିବେ, ଖାଉନାହାନ୍ତି। ମୋତେ ଯେମିତି ଲାଇଟ୍ ପକେଇଲେ ପଳେଇଗଲେ, ଦେଖିପାରୁଥିବେ ସମସ୍ତେ ନେଇ ମାଠି ଭିତରେ, ବାପ ମାଆ ଛୁଆ ସମସ୍ତେ ମାଠି ଭିତରେ, ସମସ୍ତେ କହିଛନ୍ତି ତା ଭିତରେ ଭାଇ ତିନି ଜଣ ଯାଏ, ବହୁତ ଭୟ ତୁମକର, ସମସ୍ତେ ଯାଇ କେଜ୍ ଭିତରେ। ତାର ଆଉ ଗୋଟେ କଲର୍ର ଛୁଆ ବାହାରିନି ପଦାକୁ, କାଲି ଯେଉଁଟାକୁ ନେଇ ଆମେ ହ୍ୟାଣ୍ଡ ପେଣ୍ଟିଂ କରୁଥିଲୁ, ସେ କିନ୍ତୁ ଗୋଟେ ଚୁପଚାପ ବସିଛି, ଖିଆ ପିଆ ନାହିଁ, ଚୁପଚାପ ବସିଛି। କ'ଣ ତା ହେଇଛି ତୁମେ ଜାଣିନି, କିନ୍ତୁ ଚୁପଚାପ ବସିଛି। ଚେଷ୍ଟା କଲା ପରେ ବି ଏମାନେ ଖାଉନାହାନ୍ତି, କ'ଣ ପାଇଁ ମୁଁ ଜାଣିନି। ତାଙ୍କୁ ନ ଖାଆନ୍ତୁ, ତାଙ୍କୁ ଛାଡ଼ିଦେବା, କାରଣ ବେଶୀ ତାଙ୍କୁ ହଇରାଣ କରିବା ବି ଠିକ୍ ନୁହେଁ, ଦେଖିପାରୁଥିବେ। ବହୁତ ଚେଷ୍ଟା କଲା ପରେ ଏମାନେ ଖାଉନାହାନ୍ତି, ଛାଡ଼ ଯିବା ଆମେ ଅନ୍ୟ କାମ କରିବା।